ଭାରତୀୟ ଦଳ ସେମିଫାଇନାଲ ଜିତିଲା ପରେ ସୋସିଆଲ ମିଡ଼ିଆରେ ଖାଲି ଭାଇରାଲ ହେଉଛି ଥାଲା ଫର୍ ଏ ରିଜିନ୍। ଥାଲା ଫର୍ ଏ ରିଜିନ୍ର କାରଣ ଜାଣିବାକୁ ଚାହୁଁଥିଲେ ଦର୍ଶକ ବନ୍ଧୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୱାଙ୍ଗଖେଡ଼େ ଷ୍ଟାଡିୟମରେ ଉପସ୍ଥିତ ଲୋକଙ୍କ ମଧ୍ୟରୁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ଥିଲେ। ମହେନ୍ଦ୍ର ସିଂ ଧୋନିଙ୍କର ଜର୍ସି ନମ୍ବର ହେଉଛି 7। ଧୋନିଙ୍କର ଜର୍ସି ନମ୍ବର 7 ସହିତ ଅନେକ ସାରା ସଂଯୋଗ ରହିଛି। ସଞ୍ଜୁ ସାମସନ୍ 7ଟି ଛକା ମାରିଥିଲେ। ତିଲକ ବର୍ମା 7 ବଲ୍ରେ 21 ରନ୍ କରିଥିଲେ। ଜାକର ବେଥଲ 7ଟି ଛକା ମାରିଥିଲେ। ଇଂଲଣ୍ଡର ଅଧିନାୟକ ହ୍ୟାରି ବ୍ରୁକ୍ 7 ରନ୍ କରି ଆଉଟ୍ ହୋଇଥିଲେ। ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 7ଟି ୱିକେଟ୍ ହରାଇ 253 ରନ୍ ସଂଗ୍ରହ କରିଥିଲେ। 254 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ଦଳ 7ଟି ୱିକେଟ୍ ହରାଇ 246 ରନ୍ ସଂଗ୍ରହ କରିପାରିଥିଲେ। 7 ରନ୍ରେ ଭାରତୀୟ ଦଳ ସେମିଫାଇନାଲ ଜିତିଥିଲା। ମହେନ୍ଦ୍ର ସିଂ ଧୋନିଙ୍କର ଜର୍ସି ନମ୍ବର 7 ସହିତ ଏତେ ସାରା ସଂଯୋଗ ହୋଇଥିବାରୁ ଫ୍ୟାନ୍ସମାନେ ଧୋନିଙ୍କୁ କ୍ରେଡିଟ୍ ଦେଇଛନ୍ତି।